ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଆମେ ବି ଜନସାଧାରଣ ସାଙ୍ଗରେ 2019 ବିଧାନସଭା ପର ଇଲେକ୍ସନ୍ ପର ବି ଅଛୁ। ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବାକୁ ଯେଉଁ ଚିନ୍ତା କରିଥିଲେ ଏବଂ ସେଥିପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ 73,000 ଭୋଟରେ ଭାରତୀୟ ଜନତା ପାର୍ଟି ଦେଇଥିଲେ, କିନ୍ତୁ ଏ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ବିଗତ ଦିନରେ ଏଠି ଥିଲେ ତାଙ୍କର ଚାଲାଇ କରି ସେ ଯେଉଁଭଳି ଭାବରେ ଉଭୟ ମିଶି ବିଜେପିକୁ ଗୋଟେ ହରାଇଲେ, ତେଣୁ ଡେଲାଙ୍ଗ ପିପିଲ ଜନସାଧାରଣ ପୁରା ନିଷ୍ପତ୍ତି ନେଇଯାଇଛନ୍ତି। 35 ବର୍ଷ ବନାମ 35 ମାସକୁ ସୁଯୋଗ ଦେବେ ଜଣେ ଯିଏ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନାକୁ ଯିଏ ତଳସ୍ତରରେ ଆଣି ପରେ ପହଞ୍ଚାଇ ପାରିବ ସେହିଭଳି ଜଣେ ନେତୃତ୍ୱକୁ ସେ ଦାୟିତ୍ୱ ଦେବେ ଭାରତୀୟ ଜନତା ପାର୍ଟିକୁ। ଆଉ ଜନସାଧାରଣ 35 ବର୍ଷ ଭିତରେ ଯେଉଁ ଅରାଜକତା ରହିଛି ତା ବିରୁଦ୍ଧରେ ଭୋଟ ଜନସାଧାରଣ ମନୋବଳି ନେଇଛନ୍ତି। ଆମେ ଜନସାଧାରଣଙ୍କର ଡେଲାଙ୍ଗ ପିପିଲିର ଗୁରୁଜନ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ନେଇ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରୁଛୁ ଏବଂ ଏବେ ଗାଁ ଗାଁ ବୁଲି ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ପରିବର୍ତ୍ତନ ପାଇଁ ଗୋଟେ ସୁଯୋଗ ଦେବା ପାଇଁ ଏ ଅଞ୍ଚଳକୁ ଯେ ପ୍ରଧାନମନ୍ତ୍ରୀଙ୍କର ସବୁ ବିକାଶ କରିବାର ଯୋଜନାକୁ ଏ ଅଞ୍ଚଳରେ ପହଞ୍ଚାଇବା ପାଇଁ ଆମକୁ ଆଶୀର୍ବାଦ ଦେବା ପାଇଁ ଆମେ ଘରେ ଘରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରୁଛୁ। ଦେଖନ୍ତୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପୂର୍ବ ଭାରତର ଯେଉଁ ବିକାଶ ଆରମ୍ଭର କଥା ସେ କଥା ମଧ୍ୟ ଡେଲାଙ୍ଗ ପିପିଲିର ଜନସାଧାରଣ ପୂର୍ବ ଦିଗରୁ ତାଙ୍କର ପରିବର୍ତ୍ତନ ସୂର୍ଯ୍ୟ ଉଦୟ କରିଛନ୍ତି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ନୂଆ ଶାସନ ଗ୍ରାମ ପଞ୍ଚାୟତ ଯାହାକି ବିଧାନସଭାର ପୂର୍ବ ଦିଗରେ ଅବସ୍ଥିତ ସେଠୁ ସୂର୍ଯ୍ୟ ଉଦୟ ହେଇଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସୂର୍ଯ୍ୟ ଉଦୟ ହେବ।